ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ସୁଭଦ୍ରା ଯୋଜନାର ଫର୍ମ ପାଇଯାଇଛେ ଏବଂ ତାକୁ କିପରି ଠିକ୍ ଭାବରେ ପୂରଣ କରିବା, ଯେମିତି ଭୁଲ ନ ହେବ, ତ ସେଥିପାଇଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନେଇ ଆସିଛି। ତ ଆପଣମାନେ ପ୍ରଥମେ ସଠିକ୍ ଭାବରେ ଏହାର କ'ଣ କ'ଣ ନିୟମାବଳୀ ରହିଛି, ତାକୁ ପଢ଼ି ନେବା ଏବଂ ଯଦି ଆପଣମାନେ ଯୋଗ୍ୟ ବୋଲି ବିବେଚିତ କରିବେ, ନିଶ୍ଚିତ ଭାବେ ଏ ଫର୍ମଟିକୁ ଭର୍ତ୍ତି କରିବେ। ଯଦି ଆପଣମାନେ ଯୋଗ୍ୟ ନୁହନ୍ତି, ଏହାକୁ ଭର୍ତ୍ତି କରି ପଠାଇଲେ ଆପଣମାନଙ୍କର ରିଜେକ୍ଟ ହେଇଯିବ, କୌଣସି ଟଙ୍କା ମିଳିବ ନାହିଁ। ତ ଫ୍ରେଣ୍ଡସ୍, ମୁଁ କହି ରଖେ, ଏହାର ନିୟମାବଳୀ ଯେତିକି ରହିଛି, ଆପଣମାନେ ଭଲ ଭାବରେ ପଢ଼ିବା ଉଚିତ ଏବଂ ସେହି ଅନୁଯାୟୀ ଆପଣମାନଙ୍କର ଡକୁମେଣ୍ଟ ମଧ୍ୟ ଆବଶ୍ୟକତା ରହିଛି। ତ ଆପଣମାନେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନା ଡକୁମେଣ୍ଟ ନିମନ୍ତେ ରେସନ କାର୍ଡ଼, ଆଧାର ନମ୍ବର, ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ୍ ହେଇଥିବା ଉଚିତ ଆଣ୍ଡ ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ସେମାନଙ୍କର ଇନକମ୍ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି ଏବଂ ବ୍ୟାଙ୍କ ଖାତାର ଆବଶ୍ୟକତା ରହିଛି। ତ ଚାଲନ୍ତୁ, ସୁଭଦ୍ରା ଯୋଜନାର ଫର୍ମଟିକୁ ସଠିକ୍ ଭାବେ ପୂରଣ କରି ଶିଖିବା। ଏ ହେଉଛି ସୁଭଦ୍ରା ଯୋଜନାର ଫର୍ମ, ଯେଉଁଠି ଆପଣଙ୍କର ପ୍ରଥମରେ ଲେଖା ହେଇଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ତ ସେଇଠି ଯେଉଁ ଘର ଦେଇଛି, ଗୋଟି ଗୋଟି ଘରେ ଗୋଟେ ଗୋଟେ ଅକ୍ଷର ଲେଖାଯିବ ଏବଂ ଯଦି ଇଂରାଜୀରେ ଲେଖୁଛନ୍ତି, ଏହାକୁ ବଡ଼ ଫଳରେ ଲେଖନ୍ତୁ ଏବଂ ପ୍ରତି ଘରେ ଗୋଟେ ଗୋଟେ ଅକ୍ଷର ଲେଖନ୍ତୁ। ତ ଦୁଇଟା ଧାଡ଼ି ଦେଇଛି, ଆପଣମାନଙ୍କର ନାମ ସେଇ ଦୁଇ ଧାଡ଼ି ଭିତରେ ହିଁ ସମାପ୍ତ ହେବ। ଦେନ୍ ଆମେ ଦେଖିବା ଆଧାର ସଂଖ୍ୟା, ମାନେ ଆପଣମାନଙ୍କର ଆଧାର ନମ୍ବର ସେଠି ଲେଖିବେ। ଯେଉଁ 12ଟି ଘର ଦେଇଛି, ସେ 12ଟି ଘରେ ଆପଣମାନେ ଆପଣମାନଙ୍କର ଆଧାର ସଂଖ୍ୟାକୁ ଲେଖିବେ। ଦେନ୍ 3 ନମ୍ବର ରହିଛି ସ୍ୱାମୀ ବା ପିତାଙ୍କର ନାମ ଆଧାର କାର୍ଡ଼ ଅନୁଯାୟୀ। ଆପଣମାନଙ୍କର ଆଧାର କାର୍ଡ଼ରେ ଯଦି ସ୍ୱାମୀଙ୍କର ନାମ ଥିବ, ତାହେଲେ ସ୍ୱାମୀଙ୍କର ନାମ ଲେଖିବେ। ଯଦି ବାପାଙ୍କର ନାମ ଥିବ, ତାହେଲେ ବାପାଙ୍କର ନାମ ଲେଖିବେ। ତ ଯାହାଙ୍କର ନାମ ଥିବ, ତାଙ୍କରି ନାମ ହିଁ ଲେଖିବେ। 4 ନମ୍ବର ଅଛି ଜନ୍ମ ତାରିଖ। ତ ଜନ୍ମ ତାରିଖ ଆପଣମାନଙ୍କର ଯାହା ବି ରହିଛି, ତାକୁ ସେଇ ଗୋଟେ ଗୋଟେ ଘରେ ଲେଖିବେ। ପ୍ରଥମେ ଧରାଯାଉ ଜଣଙ୍କର 12 ତାରିଖ ଜନ୍ମ ହୋଇଛି, 6 ମାସ ଆଉ 2000 ମସିହାରେ ଧର ଜନ୍ମ ହୋଇଛନ୍ତି, ତାହେଲେ ପ୍ରଥମେ 12/04/2000 ବୋଲି ଲେଖିବେ। ସେଭଳି ଆପଣଙ୍କର 5 ନମ୍ବର ରହିଛି ଜାତି। ଆପଣମାନେ କେଉଁ ଜାତିର, ଏସ୍ ସି, ଏସ୍ ଟି, ଓ ବି ସି, ଅନ୍ୟାନ୍ୟ ଜାତି ଯାହା ହେଇଥାନ୍ତୁ ନା କାହିଁକି, ସେଠି ସେଇ ସିଧାରେ ଠିକ୍ ଚିହ୍ନ ମାରିବେ। ତେବେ ଆପଣମାନଙ୍କର ଆଧାର ସଂଯୁକ୍ତ ମୋବାଇଲ ନମ୍ବର ଯେଉଁଟା ଲିଙ୍କ୍ ଥିବ, ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲଟାକୁ ଏଇଠି ଦେବେ, କାହିଁକିନା ଓଟିପି ଭେରିଫାଇ ହେବ। ତାପରେ 8 ନମ୍ବରରେ ରହିଛି ଆଉ ଅନ୍ୟାନ୍ୟ ମୋବାଇଲ ନମ୍ବର ଥିଲେ ସେଇଠି ସଂଯୋଗ କରନ୍ତୁ। 9 ନମ୍ବରରେ ଆପଣମାନଙ୍କ ଜିଲ୍ଲା ନାମ ଲେଖିବେ। 10 ନମ୍ବରରେ ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଆଉ ପଞ୍ଚାୟତ ସମିତିର ନାମ ଲେଖିବେ, ବ୍ଲକର ନାମ ଲେଖିବେ। ଦେନ୍ 11 ନମ୍ବର ସହରାଞ୍ଚଳ ନିମନ୍ତେ ରହିଛି। ଯେଉଁମାନେ ସହରରେ ବାସ କରୁଛନ୍ତି, ସେମାନଙ୍କର ୱାର୍ଡ଼ ନମ୍ବର ଲେଖିବେ, କେତେ ନମ୍ବର ୱାର୍ଡ଼ରେ, ବ୍ଲକ ନମ୍ବର ଲେଖିବେ ଆଉ କେଉଁ ସାହି ବା କେଉଁ ନଗରରେ ରହୁଛନ୍ତି, ସେଇଟା ଲେଖିବେ। ତ ଏମିତି ସହରାଞ୍ଚଳ ନିମନ୍ତେ ରହିଛି। ତ କହି ରଖେ ମୁଁ, ଯଦି ଆପଣମାନେ ଏଇ ଫର୍ମଟିକୁ ଭର୍ତ୍ତି କରିପାରୁନାହାନ୍ତି, ତ ଅନ୍ୟମାନଙ୍କ ସହାୟତାରେ ଏହାକୁ ଭର୍ତ୍ତି କରି ନିଅନ୍ତୁ ଏବଂ ଯଦି ଏହାର କୌଣସି ଗାରାଗୁରି ହୋଇଯାଏ ଏବଂ କିଛି ମିଷ୍ଟେକ୍ ରୁହେ, ତାହେଲେ ଆପଣଙ୍କର ରିଜେକ୍ଟ ହେବାର ସମ୍ଭାବନା ଅନେକ ରହିଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଯଦି ଆପଣମାନଙ୍କୁ କିଛି ସହାୟତା ଦରକାର, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।